ବାଲେଶ୍ୱରରେ ଅନୁଷ୍ଠିତ ହେଲା ମୋ ଅଧିକାର ସେବା ଟ୍ରଷ୍ଟର ସଚେତନତା କର୍ମଶାଳା। ବାଲେଶ୍ୱରର ଅନ୍ୟତମ ସାମାଜିକ ଅନୁଷ୍ଠାନ ମୋ ଅଧିକାର ସେବା ଟ୍ରଷ୍ଟର ଏକ ଦିବସୀୟ କର୍ମଶାଳା ଓ ସଚେତନତା କାର୍ଯ୍ୟକ୍ରମ ଗୋପାଳଗାଁ ସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଚେୟାରମ୍ୟାନ୍ ସୁଶାନ୍ତ ରାୟ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସଦସ୍ୟ ମନୋରଞ୍ଜନ ପାତ୍ର, ରାଜଲକ୍ଷ୍ମୀ ଦାସ, ବିଶ୍ୱନାଥ ମହାରଣା, ଅକ୍ଷୟ କୁମାର ପରିଜା ଓ ମନୋଜ୍ୟତା ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ଟ୍ରଷ୍ଟର ଗଠନର ଆଭିମୁଖ୍ୟ ଓ ସାମ୍ବିଧାନିକ ବିଧିବ୍ୟବସ୍ଥାରେ ଥିବା ନାଗରିକଙ୍କ ମୌଳିକ ଅଧିକାର ତଥା କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଟ୍ରଷ୍ଟ କିଭଳି ଜିଲ୍ଲାରେ ଅଧିକରୁ ଅଧିକ ଲୋକଙ୍କ ସେବା ଓ ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରିବ ସେ ସମ୍ପର୍କରେ କର୍ମକର୍ତ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଟ୍ରଷ୍ଟ ଲୋକଙ୍କ ମୌଳିକ ଅଧିକାର ସୁରକ୍ଷା ସାଙ୍ଗକୁ ଜନସଚେତନତାକୁ ଗୁରୁତ୍ୱ ଦେବ ବୋଲି ସେମାନେ କହିଥିଲେ। ପ୍ରଥମେ ବାପା ମାଙ୍କୁ ସେବା କରିବେ, ବାପା ମାଙ୍କୁ କେବେ ଅବହେଳା କରିବେ ନାହିଁ, ବୁଝିପାରିଲେ ତ? ତାପରେ ସେବା ଆଗକୁ ବିଶ୍ୱ ଯିବ, ଆପଣମାନେ ସେବା କରିପାରିବେ।